ବର୍ଷା ରାତିର ଗୋଟେ ଏଣ୍ଡୁ ନେଇଛି। ଚାଲ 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 ଜୁତା ହଜିଗଲା ଜୁତା ମାଛ ଚକର ଜୁତା ହଜିଗଲାଣି କୁଆଡେ ସବୁ ଖାଲି ପାଦର ଦୌଡ଼ିଲେ। ଭାଇ ଯାହା କରୁଛ କର ଚ୍ୟାନେଲ ସବସ୍କ୍ରାଇବ କରିବ ରେ ଭାଇ। ଚ୍ୟାନେଲ ସବସ୍କ୍ରାଇବ ନ କଲେ ମୁଦା ମୁଦା ହେଇକି ଭିଡ଼ିଓ କାହିଁ କରୁଛୁ ଆମେ। ଇସ୍ କୁଆଡ଼େ ଜୁତାଟା ଗଳି ପଇଲା ମାନେ ଭାସନ୍ତା। ସେ ଜୁତା ନା ଚିଙ୍ଗିଡ଼ି ମାଛ ଭାସିଗଲା। ମାଛ ରଖିଦେଲୁ ଏଠି କିଛି ହବନି। ହଁ ଚାଲ ଚାଲ ଚାଲି ସିଏ ଯାଇ ଯାଇ କଙ୍କଡ଼ାଟା ଚାଲିକି ପଳେଇ ଆଉ କ'ଣ ଚିଙ୍ଗୁଡ଼ିର ଗୁଡ଼ ଚାଲିକି ପଳେଇ ସାଲା। ଚାଲ ରେ ଚାଲ ରେ କଣ୍ଟା ଫଣ୍ଟା ଦେଖିକି ଚାଲ। ଏ ପକେଇଲା ମାଲ ପକେଇଲା ମାଲ ପକେଇଲା ମାଲ ବେଶୀ ହେଇଗଲା। ପାଇଛୁ ଆଉ ଦେଖିକା କଣ୍ଟା ଦେଖିକା ତଳକୁ ଗୋଡ଼ିକି ଆସିବୁ କଣ୍ଟା ଦେଖିକା ମୋର ଉଠୁଥିଲା ସେତେବେଳେ ପଡ଼ିଛି ଆଉ। ପାଇଜୁରେ ଫାଇନାଲ ଆମେ ଜୁତା ପାଇବନୁ। ଆମର ରକି ବାବୁଙ୍କର ଦେଖନ୍ତୁ ରକି ବାବୁ ଆସୁଛନ୍ତି ତାଙ୍କ ଚେହେରା ବି ଟିକେ ଦେଖିଥାନ୍ତୁ। ତାଙ୍କ ଚ୍ୟାନେଲ ବି ଟିକେ ସବସ୍କ୍ରାଇବ କରିଦେବ। ଧାନ ରୁଆରେ ପଶି ପାଶି କେତେ କଷ୍ଟ ମାଛ ଝାଡ଼ିଆ ତମେ କେମିତି ଜାଣିବ? ତମେ ତ ଖାଲି ଦେଖିବ ଭିଡ଼ିଓ ତମର କ'ଣ ଦରକାର ତମେ ସେତିକି ନହେଲେ କରନ୍ତ। ମାଛ ଟିକିଛି ସିଆଡ଼େ କିଏ ନେଇଗଲା ନା କ'ଣ ବି ପୁଣି ଗୋଡ଼ ତଳେ ତଳେ ଗଡ଼ିମୁ ପୁଣି ଯାଇ ଗୁଡ଼ ଧୋଇମୁ ପୁଣି କାର ପଟେ ହଜିଯିବ। ପାଣ୍ଡବ ବଢ଼େଇ ଝିଅର ଏତେ ସବସ୍କ୍ରାଇବର ହେଇଗଲେ ଆମର ହେବେନି ହେବେ ନା। ଦେଖିବ ମତେ ନା ନା ଭାଇ ଭୁଲ କହିଦେନି। ଚାଲ ଆମ ଜୁତା ତ ଫାଇନାଲି ମିଳିଗଲା। ଏବେ ଚାଲ ଆଉ କ'ଣ ଆଉ ଆମର ଯେତିକି ଦରକାର ହେଇଥିଲା ଆମର ମିଳିଗଲା। ହଉ ସାଙ୍ଗମାନେ ଆମେ ତ ପଳେଇ ଆଇନୁ ସବୁ ଚପଲ ମୋବାଇଲ ଦେଖୁଥିବ କୋଉଭଳିଆ ସବୁ ଖାଲି ପାଦର ସବୁ ଚାଲୁଛୁ। କୋଉଠୁ ଚପଲ ହଜିଗଲା ଭାଇ ପାଖର। ଆଉ କ'ଣ ତମେ ଭାବୁଥିଲ କ'ଣ ଆମେ ବିଲ ରୁଆଟାର ଚପଲ ପିନ୍ଧିକି ଯାଇଥାନ୍ତୁ। ବର୍ଷା ପକେଇଲାଣି ନା ବର୍ଷା ବି ଆରମ୍ଭ ହେଇଗଲାଣି। ଯାହା ହେଉଛି ହଉ ଚ୍ୟାନେଲ ସବସ୍କ୍ରାଇବ କର ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ। ଲାଇଭ ଠକ ୟାର କେହି କ'ଣ ପଇଲା ସେ ଛାଡ଼ କହିବାକୁ ନାହିଁ। ଆମ ଜୁତା ସବୁ ଅଛି ଏଇଠି ଆମର 2-3 ହଳ ଥିଲା କିନ୍ତୁ ପଟେ ନଥିଲା ଏ ପଟେ ଆସିଗଲା ତା ଯୋଡ଼ି ହେଇଗଲା ଆମର। ଏବେ ଆଉ ଥରେ ଟିକେ ଆମେ ପୁଣି ସ୍ନାନ ଯାତ୍ରା କରିଦେଉ। ଇସ୍ ଦେଖିକି ଦେଖିକି ଟୋଟାଲି ଏଠି ଜେସିବି ଖୋଳିଯିବି ଏତେ ଖାଲ ଏଠି। ଟ୍ୟାପ୍ ବାହାରିଗଲା ବି ଜୁତା ରାଜା ଏଇଟା ବ୍ଲକ ଚକର ମୋ ଜୁତା ଟ୍ୟାପ୍ ବି ବାହାରି ଯାଉଛି। ଏତେ ଗରିବ ଲୋକ ତଥାପି ବ୍ଲକ କରିବାକୁ ଚାଲ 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 ରେ। ଭିଡ଼ିଓ ତ ବନ୍ଦ ମୁଁ କରିନି। ମାଛଟା ଆଉ ଥରେ ଟିକେ ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଥରେ ଟିକେ ଦେଖେଇଥିଲି ମାଛ ଟିକେ ଦେଖନ୍ତୁ ସମସ୍ତେ ଟିକେ ଦେଖନ୍ତୁ। ଦେଖ ଭାଇମାନେ ମାଛ ଦେଖ କଙ୍କଡ଼ା ଦେଖ ଟୋଟାଲି ପଡ଼ିଛି 5-10 କେଜି ଖଣ୍ଡେ ମାଛ। କାହାର ଦରକାର ଚ୍ୟାନେଲ ତଳେ କମେଣ୍ଟ କର ଆଉ ପଠା ହେବ ତା ଘରକୁ ମାଛ। ଏବେ ଆମେ ଚାଲୁନୁ ଏଇଠୁ ଆମର ସମାପ୍ତ ଭିଡ଼ିଓ। ଗୁଡ଼ ନାଇଟ୍ ସମସ୍ତଙ୍କୁ ଶୁଭରାତ୍ରି। ରାତିରେ ଭିଡ଼ିଓ କରୁଛି ଆଉ କ'ଣ କରିବି ପୋଷ୍ଟ ସକାଳୁ କଲେ ମୁଁ କ'ଣ କରିବି ଆଉ ଗୁଡ଼ ନାଇଟ୍ କହିବା ପାଇଁ ପଡ଼ିବ ଆଉ। ହଉ ଠିକ୍ ଅଛି ଭାଇମାନେ ଗୁଡ଼ ନାଇଟ୍ ସି ୟୁ।